ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଚେନ୍ନାଇରେ ଥିବା ଜଗନ୍ନାଥଙ୍କ ମନ୍ଦିର ଆସିଥିଲୁ ଓ ଜଗନ୍ନାଥଙ୍କ ମନ୍ଦିର ପଛପଟ ପାର୍ଶ୍ୱରେ ଦୁଇଟି ମନ୍ଦିର ଅଛି, ଗୋଟେ ମା ଲକ୍ଷ୍ମୀଙ୍କର ଓ ଗୋଟେ ମା ବିମଳାଙ୍କର। ଆମେ ମାଙ୍କ ମନ୍ଦିରକୁ ଗଲୁ, ସେଠାରେ ବସି ମାଙ୍କୁ ଦର୍ଶନ କରି ଆସିଲୁ। ଏଇ ଭିତରେ ତିନି ଠାକୁରଙ୍କର ମଧ୍ୟାହ୍ନ ଆଳତି ଆରମ୍ଭ ହେଇଯାଇଥିଲା। ଆଳତି ସମସ୍ତେ ଦେଖିଲୁ। ସବୁ ଓଡ଼ିଆ ଭାଇ ଭଉଣୀମାନେ ଏକଜୁଟ ହେଇକି ହିଁ ଥିଲେ, ବହୁତ ଭଲ ଲାଗିଲା। ତାପରେ ସମସ୍ତେ ଢୋଲ ବଜାଉଥିବାର ଦେଖି ରିଙ୍କୁନ ବଜେଇଲା। ଏଇଠି ଏଇ ମାଉସୀ ଜଣକ କହୁଛନ୍ତି ଯେ ମୋ ବାପ ଘର ପୁରୀ ହୋଇ ମଧ୍ୟ ମୁଁ ପୁରୀ ଟିକେ ଯାଇପାରୁନାହିଁ, ତେଣୁ ମୁଁ ଏଠି ଆସିଛି ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ। ବର୍ତ୍ତମାନର ସମୟ ଯେହେତୁ ଶ୍ରାଦ୍ଧର ସମୟ, ତେଣୁ ପିତୃପୁରୁଷଙ୍କୁ ଏଇଠାରେ ହିଁ ଶ୍ରାଦ୍ଧ ଦିଆଯାଏ। ଯେଉଁମାନେ ବାହାରେ ରହିଯାଇଛନ୍ତି, କୋଉଠି ଯାଇପାରୁନାହାନ୍ତି, ସେମାନେ ଏଇଠି ହିଁ ଦେଇ ନିଜ ପିତୃପୁରୁଷକୁ ସନ୍ତୁଷ୍ଟ କରନ୍ତି। ମନ୍ଦିର ଠାରୁ ଅଳ୍ପ ଦୂରରେ ଗୋଟେ ବିଶ୍ରାମ ସ୍ଥଳୀ ଅଛି, ଯେଉଁଠାରେ ସମସ୍ତେ ବିଶ୍ରାମ କରନ୍ତି, ଯେଉଁମାନେ ଦୂର ଦୂର ବାଟରୁ ଆସିଥାନ୍ତି ଓ ସେଠାରେ ଅନ୍ନ ସେବନ ପାଇଁ ଟିକେଟ ମଧ୍ୟ କଟାଯାଏ। ଏଠି ସବୁ ଗଛ ଦେଖିବେ ଠାକୁରଙ୍କ ନାଁରେ ହିଁ ବଞ୍ଚିଛନ୍ତି। ଏହି ମନ୍ଦିରରେ ମା ଲକ୍ଷ୍ମୀ, ମା ବିମଳାଙ୍କ ସହିତ ପ୍ରଭୁ ମହାଦେବ ମଧ୍ୟ ପୂଜା ପାଆନ୍ତି। ତା ସହିତ ଶ୍ରୀ ଗଣେଶଙ୍କର ମୂର୍ତ୍ତି ମଧ୍ୟ ଅଛି। ସବୁ ପୂଜା ସ୍ଥାନରେ ବରଗଛ, ଓସ୍ତ ଗଛ ଏମାନେ ପୂଜା ପାଆନ୍ତି, କିନ୍ତୁ ଏଠି ଲିମ୍ବ ଗଛ ମଧ୍ୟ ଅଛି ଏଇ ଦୁଇ ଗଛ ମଧ୍ୟରେ। ଏସବୁ କେବଳ ଠାକୁରଙ୍କ ସ୍ଥାନରେ ହିଁ ସମ୍ଭବ ହୋଇଥାଏ। ଏହି ଗଛ ମୂଳରେ ପ୍ରଭୁ ଗରୁଡ଼, ମା ଲକ୍ଷ୍ମୀଙ୍କର ପ୍ରିୟ ବାହନ ପେଚା, ଏମିତି ଆହୁରି ବହୁତ ଭଗବାନଙ୍କର ବାହନ ସବୁ ଅଛନ୍ତି। ଏହି ସ୍ଥାନରେ ଆମ ଓଡ଼ିଶାର ଗୌରବ କୋଣାର୍କ ଚକ୍ରକୁ ମଧ୍ୟ ସ୍ଥାନ ଦିଆଯାଇଛି। ଠାକୁରଙ୍କର ଆଳତି ସରିବା ପରେ ପ୍ରସାଦ ଖାଇବାର ସମୟ ହୋଇଯାଇଥିଲା। ତେଣୁ ସମସ୍ତେ ଲାଇନରୁ ଛିଡ଼ା ହୋଇ ନିଜ ନିଜର ଟିକେଟ୍ କରିନେଇଥିଲେ। ହଁ, ଏଠି ଟିକେଟ୍ ଗୋଟା 200 ଟଙ୍କା। ତାପରେ ସମସ୍ତେ ନିଜ ନିଜର ଖାଇବା ନେଇ ଗୋଟିଏ ଜାଗାରେ ଏକାଠି ବସି ସମସ୍ତେ ଖାଇଲେ, ଯାହାକି ଦେଖିକି ଗୋଟେ ଘରଠାରୁ ଆହୁରି ବହୁତ ସୁନ୍ଦର ଲାଗିଲା, କାହିଁକିନା ସବୁ ଓଡ଼ିଆ ମାନେ ଏଇଠି ଏକଜୁଟ ହେଇଛନ୍ତି, ପୁଣି ବାହାର ଦେଶରେ। ୟାଠାରୁ ଖୁସିର କଥା ଆଉ କିଛି ବି ହେଇନପାରେ। ଆମେ ସମସ୍ତେ ପ୍ରସାଦ ଖାଇସାରି ଚାଲିଲୁ ଟିକେ ସମୁଦ୍ର କୂଳ ଆଡ଼ିକି। ଏଠି ଆସି ଦେଖିଲା ବେଳକୁ ଜଣେ ଭାଇ ତାଙ୍କର ମାଛ ଧରିବାରେ ଲାଗି ପଡ଼ିଛନ୍ତି। ଏଇ ଜିନିଷ କେବଳ ଗାଁରେ ହିଁ ଦେଖିବାକୁ ମିଳେ, ତେଣୁ ମୋତେ ଦେଖି ବହୁତ ଭଲ ଲାଗିଲା। ତାପରେ ଏଠି ବେଶୀ ଲୋକ ବି ନଥିଲେ, ଆମେ କେତେ ଜଣ ଓଡ଼ିଆ ଲୋକ ହିଁ ଥିଲୁ। ଚାରିଆଡ଼େ ପୁରା ପାଣି, ପୁରା ଜଳମଗ୍ନ କହିବାକୁ ଗଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଯଦି ଚେନ୍ନାଇର ମନ୍ଦିରଟି ଆପଣମାନଙ୍କୁ ଭଲ ଲାଗିଥାଏ, ବି ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।